ଦୁଃଖରେ ଭାରି ବସିଛୁ। କ'ଣ ଭାଇ ମନ ଦୁଃଖ ଆଉ, ଭାରି ହଇରାଣ ହବା କଥା। କାଇଁ? କ'ଣ ଆଉ, ମା ଟିକେ ଦେହ ଖରାପ। ଏଇ ତ ବର୍ଷା ଫର୍ଷା ହଉଛି, ଚାଷ ବାସ କିଛି ହଉନାହିଁ, ହଇରାଣ ହବା କଥା। ହଁ, ମତେ ତ ସେମିତି ଲାଗୁଛି, ଏ ବର୍ଷ ଚାଷ ଆଉ ହେଲା ଭଳିଆ ନୁହେଁ, ବାତ୍ୟା କୋଉଠି କାହିଁ ଖାଇଯିବ। ହବ? ଏଇ ତ ବାତ୍ୟା କ'ଣ ଗୋଟେ ଆଉଛି ଏବେ। ସରକାର ସବୁ ଏମିତି କରୁଛି। ଆମ ଏଇ ସରକାର ତ ଠିକ ନୁହଁ ଆଉ ଆଉ ତୋର ଚଳିବ ତ, ତୋର କିଛି ହେଲେ ବି ତୋର କିଛି ଟେନସନ ନାହିଁ। ତୋର ତିନି ତିନିଟା ଭାଇ ଯାଇକି କାମ କରୁଛନ୍ତି ନା। ତିନି ତିନିଟା ଭାଇ, ଏଠି ମା ଦେହ ଖରାପ, ମେଡିସିନ ଟିକେ, ଗୋଟେ ଫୋନ ଟିକେ କରୁନାହାନ୍ତି କି ନାଇଁ, ମା ଦେହ ଖରାପ କି କ'ଣ, ଭାଇଟା କରୁଛି ଭଲ ମନ୍ଦ ବିଲ, ସେ ଫୋନ କରୁନାହାନ୍ତି। ଆଉ ସେ କି ଭାଇ? ଆଜିକାଲି ଦେଖେ ଭାଇ, ବାହାରେ ରହିକି ଚାଷବାସ ସବୁ ଭୁଲିଲେ, ବୁଝିପାରିଲ? ହଁ, ଠିକ କଥା। ବାପା ମା ଭାଇ କିଛି ପଚାରିଲେ ନାହିଁ, ତାଙ୍କ ସ୍ତ୍ରୀ ଛୁଆ। ଆରେ ମାକୁ ଔଷଧ ଟୋପା ଦବା ନାହିଁ, ଟଙ୍କାଟା ପାଖେ ତ, କିନ୍ତୁ ଏଇ ବଡ ବଡ କୁକୁର ପଳେଇଥିବ, ବିଲାତି କୁକୁର, ତାକୁ ରଖିଥିବେ, ସୋଫା ଉପରେ ସବୁ ଦେଇଥିବେ, ବୁଝିପାରିଲ? ଆଜି ଯୁଗ ତ ସେଇଆ, କଳି ଯୁଗ ଆଉ। ଗୋଟେ କଥା ଦେଖେ, ଗୋଟେ ମା ପାଞ୍ଚଟା ପିଲାକୁ ପୋଷି ପାରିବ, କିନ୍ତୁ ପାଞ୍ଚଟା ପୁଅ ଗୋଟେ ମାକୁ ପୋଷି ପାରିବେ? ବୁଝିପାରିବେନି। ଠିକ କଥା ଆଉ। ଆଜିକାଲି ଦୁନିଆରେ ଏଇଭଳିଆ। କ'ଣ ଆଉ ଭାଇମାନଙ୍କ କଥା କହିବି, ପରିବାର କଥା କ'ଣ କହିବି? ତ ଯାହା ତ ମାନେ ତମେ ତ ବଡ଼ ଭାଇ ହବ, ତମେ ଜାଣିଥିବ କ'ଣ ହଉଛି। ଆଉ ମୁଁ ଆଧିରେ କ'ଣ ବା ତମକୁ ମୁଁ ସେଇ ତ କହିବି? ମୁଁ କହୁଛି, ବିଦେଶକୁ ଯାଇକି ଚାଷବାସ ସବୁ ଭୁଲିଲେ ଆମ। ବିଦେଶରେ ନିଜ କ'ଣ ମାଟି ଅଛି? ମାକୁ ଛାଡିକି ଯାଇକି ଅଲଗା ଦେଶରେ ଖଟିଲେ। କ'ଣ ଲାଭଟା ଅଛି? ତ ବିଦେଶରେ ଖଟିଲେ କ'ଣ ଲାଭ? ଏଇଠି ଆମ ନିଜ ଗାଁ, ନିଜ ମାଟି ଯେମିତିଆ, ଏଠିକା ପରିବେଶ କେମିତିଆ, ସେଠିକା ପରିବେଶ କେମିତିଆ, ରୋଗ ନେଇକି ଆଉଛନ୍ତି ଗାଁକୁ। ବାସ୍। ଏଠି ଗାଁରେ ରହନ୍ତ, ଖାଆନ୍ତ, ପିଅନ୍ତ, ଏଠି କାମ କରନ୍ତ, ବିଲବାଡ଼ି ଚାଷ କରନ୍ତ।